ଚାଲନ୍ତୁ ସାଙ୍ଗମାନେ, ଚିଲି ପନିର ପ୍ରସ୍ତୁତ କରିବା ପାଇଁ ଏହିସବୁ ସାମଗ୍ରୀ ନେଇଯିବା। ପ୍ରଥମେ କଟା କ୍ୟାପ୍ସିକମ୍ ଆଉ କଟା ପିଆଜ ନେଇଯିବେ, ତାପରେ କଟା କଞ୍ଚା ଲଙ୍କା, କଟା ଅଦା ଆଉ କଟା ରସୁଣ। ତାପରେ ଏଇ ସସ୍ରୁ ସବୁଥିରୁ ଏକ ଏକ ଚାମଚ ନେଇଯିବା। ସୋୟା ସସ୍, ଭିନେଗାର ଆଉ କର୍ଣ୍ଣଫ୍ଲୋର ଆଉ ଚିଲି ସସ୍ ଆଉ ଟମାଟୋ ସସ୍ରୁ ଏକ ଏକ ଚାମଚ। ତାପରେ କର୍ଣ୍ଣଫ୍ଲୋରକୁ ଥଣ୍ଡା ପାଣିରେ ଗୋଳେଇକି ରଖିଦେବା। ତାପରେ ଟମାଟୋ ସସ୍ ଆଉ ଚିଲି ସସ୍କୁ ତାକୁ ବି ଥଣ୍ଡା ପାଣିରେ ଗୋଳେଇକି ରଖିଦେବା। 300 ଗ୍ରାମ ପନିର ନେଇଯାଇଛି। ସେଥିରେ 1 ଚାମଚ ମଇଦା ଓ 1 ଚାମଚ କର୍ଣ୍ଣଫ୍ଲୋର, କରି ପାଉଡର, ଅଦା ରସୁଣ ଛେଚା ପକେଇ ଭଲ ଭାବେ ମିଶେଇଦେବା। ମସଲା ଗୋଳେଇ ହେଇସାରିଲା ପରେ କଡ଼େଇରେ ତେଲ ଗରମ କରି ପନିରକି ସ୍ଲୋ ଆଞ୍ଚରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣିଦେବା। ଦେଖନ୍ତୁ କେତେ ସୁନ୍ଦର ପନିର କ୍ୟୁବ୍ ଛାଣି ହେଇଯାଇଛି, ବାହାରୁ କ୍ରିସ୍ପି ଆଉ ଭିତରୁ ନରମ। ତାପରେ କଡ଼େଇରେ ତେଲ ଗରମ କରିଦେବା। ସେଥିରେ କଟା ଅଦା, କଟା ରସୁଣ ଆଉ କଟା ପିଆଜ, କଟା କ୍ୟାପ୍ସିକମ୍ ପକେଇକି ତାକୁ ଅଳ୍ପ ଭାଜିଦେବା। ପିଆଜ କ୍ୟାପ୍ସିକମ୍ ଭାଜି ହେଇଗଲା ପରେ ସେଥିରେ ପକେଇଦେବା ଲୁଣ। ଚିଲି ସସ୍, ଟମାଟୋ ସସ୍ରେ ପାଣି ଗୋଳେଇକି ତାକୁ ପିଆଜ ଆଉ କ୍ୟାପ୍ସିକମ୍ ଉପରେ ଦେଇଦେବା। ତାପରେ କର୍ଣ୍ଣଫ୍ଲୋରରେ ଥଣ୍ଡା ପାଣି ଭଲ ଭାବେ ଗୋଳେଇକି ତାକୁ ରଖିଦେବା। ତାପରେ କର୍ଣ୍ଣଫ୍ଲୋର ଗୋଳେଇ ସାରିକି ରଖିଦେବେ। ତାପରେ ପକେଇଦେବେ ସୋୟା ସସ୍, ତାପରେ ପକେଇଦେବେ ଧନିଆ ଗୁଣ୍ଡ, ଚିକେନ ମସଲା। ଚିକେନ ମସଲା ଚିଲି ସସ୍ରେ ପକେଇଲେ ବହୁତ ଟେଷ୍ଟି ଲାଗେ। ତାପରେ ପକେଇଦେବେ ଘୋଳ ପ୍ରସ୍ତୁତ କରିକି ରଖିଥିବା କର୍ଣ୍ଣଫ୍ଲୋର। ପକେଇ ସାରିକି ତାକୁ ଭଲ ଭାବେ ସ୍ଲୋ ଆଞ୍ଚରେ ଗୋଳେଇବେ, ଯେମିତି ଗେଟା ନ ରୁହେ। ଏବେ ତ ଭଲ ଭାବେ ଗୋଳେଇ ହୋଇଗଲା। ତାପରେ ପକେଇଦେବା ଛାଣିକି ରଖିଥିବା ପନିର, ତାପରେ କଟା କଞ୍ଚା ଲଙ୍କା ଆଉ ଭିନେଗାର। ଭିନେଗାର ପକେଇ ସାରିଲା ପରେ ଗ୍ୟାସକୁ ଅଫ୍ କରିଦେବେ। ତାପରେ ପକେଇଦେବେ 1 ଚାମଚ ଗୋଲମରିଚ ପାଉଡର। ତାପରେ ତଡ଼କା ପ୍ୟାନରେ ଅଳ୍ପ ତେଲରେ ରାଶି ଭାଜିକି ଚିଲି ପନିର ଉପରେ ମିଶେଇଦେବେ। ଭଜା ରାଶିର ବାସ୍ନା ଚିଲି ପନିରର ସ୍ୱାଦକୁ ଆହୁରି ବଢ଼େଇ ଦିଏ। ପ୍ରସ୍ତୁତ ହୋଇଗଲା ଗରମା ଗରମ ଚିଲି ପନିର, ଚଟପଟା, ମିଠା ଆଉ ରାଗ। ଏଇ ପନିର ରେସିପିଟା କେମିତି ଲାଗିଲା ନିଶ୍ଚିନ୍ତ ଜଣେଇବେ। ରେସିପି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ଫଲୋ ନିଶ୍ଚିନ୍ତ କରିଦେବେ। ରହିଲି, ଜୟ ଜଗନ୍ନାଥ।